ଶୀତ ଦିନିଆ ଆଗରୁ ଏମିତି ଯାଇକି ଚୁଲି ପାଖରେ ବସିଥିବୁ, ମା ରୋଷେଇ କରୁଥିବ, ମାନେ ସେ ଯେଉଁ ମଜା, ଆଉ ସେ ମଜା ତ ଦେଖିବାକୁ ମିଳୁନି ଏବେ। ମାନେ ବହୁତ ମାନେ ଅଲଗା ଅଲଗା ପ୍ରକାରର। ସେଥିପାଇଁ ମୁଁ ଭାବିଲି ଶୀତ ଦିନ, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ରାତି 9ଟା। ମୁଁ ଡ୍ୟୁଟିରୁ ଆସିଲି, ଆସିକି ମୁଁ ଦେଖନ୍ତୁ ଚାହା ଟିକେ ପିଉଛି। ଇଏ ଯେଉଁ ମାନେ ଇଲାଇଚି ପକେଇକି, ଅଦା ପକେଇକି ଚାହା ଟିକେ କରିଛି। ମୋତେ ସତ କଥା କାହା ଚାହା ପସନ୍ଦ ନୁହେଁ। ମୁଁ ନିଜେ ଯେଉଁଟା ତିଆରି କରିଥିବି, ମୋତେ କାହିଁକି ଭଲ ଲାଗେ, ଯେଉଁଟା ସତ କଥା। ବାହାରକୁ ଏମିତିକି ମୁଁ ଚାହା ପିଏନି। ତ ଯାହା ବି ହଉ, ମୁଁ ଏମିତିକି ଯେତେ ଥର ଟ୍ରେନ୍ର ବି ଯାଏଁ, ଯେଉଁଟାକି ବି ଯାଏଁ, ମୁଁ ମାନେ ବିଲକୁଲ ମୋତେ ପସନ୍ଦ ହେବନି କି ମୁଁ ପିଇବିନି। ତ ସେଇଥିପାଇଁ ଆଜି ଭାବିଲି କମ୍ବଳ ଘୋଡ଼େଇ ଘୋଡ଼ାକି ବସିକି, ଯେହେତୁ କାଲିକି ସଣ୍ଡେ ଅଛି, ଛୁଟି, ମୁଁ କହିଲି ମୁଁ ଟିକେ ଚାହା ପିଇବି। ମୋର ଏମିତି ବେଳେବେଳେ ହଠାତ୍ ଇଚ୍ଛା ହୁଏ, ଶନିବାରିଆ, ପ୍ରାୟ କରିକି ଶନିବାରିଆ 9ଟା ହେଉ କି 10ଟା ହେଉ, ମୁଁ ଟିକେ ଚାହା ପିଇବି। କାହିଁକି କେଜାଣି ମୋତେ ଭଲ ଲାଗେନି। ତ ସେ କଥା ବି ମନେ ପଡ଼ିଗଲା, ସେଥିପାଇଁ ଚାହା ପିଇ ପିଉ ଗାଁ କଥା। କୁହନ୍ତୁ ସାଙ୍ଗମାନେ, ଗାଁରେ ଏମିତି ବସିକି ସେ ଯେଉଁ ଶୀତ ଦିନିଆ ସେମାନେ ନିଆଁ ଚୁଲି ପାଖରେ ପୁଇଁ ହେଉଥିବୁ, ଚା ପିଇବୁ, ମଜା ଟିକେ ଅଲଗା ନୁହେଁ?